ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ କୋଟି କୋଟି ପ୍ରଣାମ। ସତ୍ୟାନୁସରଣ। ତୁମେ ଗୁରୁଙ୍କ ଠାରେ ବା ସତ୍ରେ ଚିତ୍ତ ସଂଲଗ୍ନ କରି ଆତ୍ମା ଉନ୍ନୟନ ପାଇଁ ଯତ୍ନବାନ ହୁଅ। ଅନ୍ୟମାନେ ତୁମ ବିଷୟରେ କ'ଣ କହୁଛନ୍ତି ଦେଖିବାକୁ ଯାଇ ଆକୃଷ୍ଟ ହୋଇ ପଡ଼ନାହିଁ। ତାହେଲେ ଆସକ୍ତ ହୋଇ ପଡ଼ିବ, ଆତ୍ମା ଉନ୍ନୟନ ହେବ ନାହିଁ। ସ୍ୱାର୍ଥ ବୁଦ୍ଧି ଅନେକ ସମୟରେ ଆଦର୍ଶରେ ଦୋଷାରୋପ କରି ସନ୍ଦେହ ଆଣେ, ଅବିଶ୍ୱାସ ଆଣେ। ସ୍ୱାର୍ଥ ବୁଦ୍ଧି ବଶତଃ ଆଦର୍ଶରେ ଦୋଷ ଦେଖ ନାହିଁ, ସନ୍ଦେହ କର ନାହିଁ, ଅବିଶ୍ୱାସ କର ନାହିଁ। କରିଲେ ଆତ୍ମା ଉନ୍ନୟନ ହେବ ନାହିଁ। ମୁକ୍ତ ସ୍ୱାର୍ଥ ହୋଇ ଆଦର୍ଶରେ ଦୋଷ ଦେଖିଲେ ତାର ଅନୁସରଣ କର ନାହିଁ। କରିଲେ ଆତ୍ମା ଉନ୍ନୟନ ହେବ ନାହିଁ। ଆଦର୍ଶର ଦୋଷ ମୂଢ଼ ଅହଙ୍କାର, ସ୍ୱାର୍ଥ ଚିନ୍ତା, ଅପ୍ରେମ। ଅନୁସରଣକାରୀର ଦୋଷ ସନ୍ଦେହ, ଅବିଶ୍ୱାସ, ସ୍ୱାର୍ଥ ବୁଦ୍ଧି। ଯିଏ ପ୍ରେମର ଅଧିକାରୀ, ନିଃସନ୍ଦେହ ଚିତ୍ତରେ ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଯିଏ ଛଳେ ବଳେ କୌଶଳେ ଯେପରି ହେଉନା କାହିଁକି ସର୍ବଭୂତର ମଙ୍ଗଳ ଚେଷ୍ଟାରେ ଯତ୍ନବାନ, ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଯିଏ କୌଣସି ପ୍ରକାରେ କାହାରିକୁ ମଧ୍ୟ ଦୁଃଖ ଦିଅନ୍ତି ନାହିଁ, ଅଥଚ ଅସତ୍ ମଧ୍ୟ ପ୍ରଶ୍ରୟ ଦିଅନ୍ତି ନାହିଁ, ତାଙ୍କରି ଅନୁସରଣ କର, ମଙ୍ଗଳର ଅଧିକାରୀ ହେବ ହିଁ ହେବ। ଜୟ ଗୁରୁ।